ହାଇ, ଗୁଡ୍ ମର୍ଣ୍ଣିଂ। ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ବିଷୟରେ କହୁଛି, ଯେଉଁଟାକି ନିମ କଢ଼ି ସହ ସୁଜୁନା ଖଡ଼ାର ତରକାରୀ। ଆପଣମାନେ ଏହାକୁ କରି ଦେଖନ୍ତୁ ଏବଂ ଏହାକୁ ଟେଷ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ଏହାକୁ ଖାଇସାରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଲାଇକ୍ କରି କହିବେ। ଆଉ ଭଲ ହୋଇଥିଲେ ଲାଇକ୍ କରିବେ ଏବଂ ଆଉ କିଛି ଦରକାର ଥିଲେ କମେଣ୍ଟସରେ ଲେଖିପାରିବେ। ମୁଁ ଆଜି ଆପଣଙ୍କୁ କହୁଛି ସୁଜୁନା ଖଡ଼ା ନାଡ଼ିକୁ କେମିତି ନିମ କଢ଼ି ସହ କରାଯାଏ ତରକାରୀ। ସେଥିପାଇଁ ମୁଁ ନେଇଛି କିଛି ସୁଜୁନା ଖଡ଼ା ବା ସୁଜୁନା ନାଡ଼ି, ୟାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ କିଛି ଆଳୁ ନେଇଛି, ଆଳୁ ମଧ୍ୟ ଛୋଟ ଛୋଟ ପିସ୍ କରି, ଛୋଟ ମାନେ ଏଇ ସାଇଜରେ ଆଳୁ କାଟିବେ, କାରଣ ସୁଜୁନା ନାଡ଼ି ସହିତ ଯେମିତି ଏଇଟା ସିଝିବ। ତାପରେ ଆଉ କିଛି ବାଇଗଣ ପିସ୍ ନେଇଛି, ଆଉ କିଛି କଟା ପିଆଜ, ଆଉ ଏଇଟା ହେଉଛି ଆପଣଙ୍କର ନିମକଡ଼ି। ମୁଁ ଏଠାରେ ନିମକଡ଼ିଟାକୁ ଭାଜି ଗୁଣ୍ଡ କରି ରଖିଛି। ଆପଣମାନେ ଡାଇରେକ୍ଟ ମଧ୍ୟ ନିମକଡ଼ିକୁ କଞ୍ଚା ବ୍ୟବହାର କରିପାରିବେ। ଯେହେତୁ ସବୁବେଳେ ନିମକଡ଼ିଟା ମିଳେ ନାହିଁ, ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ଖରାରେ ଶୁଖେଇ ତାକୁ ଗୁଣ୍ଡ କରି ବୋତଲରେ ଫ୍ରିଜରେ ସାଇତି ରଖିଛି। ଆଉ ଗୋଟେ ବାଉଲ ପାଣି, ଆଉ ଲୁଣ, ହଳଦୀ, ଏତିକି ଆବଶ୍ୟକ ସାମଗ୍ରୀ ଦରକାର। ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରିଦିଅନ୍ତୁ ଏବଂ ସେଥିରେ ଗୋଟେ କଡ଼େଇ ବସାନ୍ତୁ ଏବଂ ଗୋଟେ ବାଉଲ ପାଣି ସେଥିରେ ନିଅନ୍ତୁ। ଏତିକି ପାଣି ନିଅନ୍ତୁ। ବର୍ତ୍ତମାନ ପାଣିଟି ପୁରା ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଫୁଟିବ ପାଣିଟି। ବର୍ତ୍ତମାନ ଦେଖନ୍ତୁ, ପାଣିଟି ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ସାମାନ୍ୟ ଟିକେ ହଳଦୀ। ଦେଖନ୍ତୁ, କେତେ କମ୍ ନେଇଛି ହଳଦୀ। ଏତିକି ମାତ୍ର ହଳଦୀ ନେଇ ତାକୁ ଘାଣ୍ଟି ଦିଅନ୍ତୁ। ବର୍ତ୍ତମାନ ପାଣି ପୁରାପୁରି ଫୁଟି ଯାଇଛି। ଏଥିରେ ଆଳୁ, ବାଇଗଣ ଆଉ ସୁଜନା ନାଡ଼ି କଟା ହୋଇଛି, ତାକୁ ପକେଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ଢାଙ୍କୁଣୀ ଲଗେଇ ଦିଅନ୍ତୁ। ଢାଙ୍କୁଣୀ ଲଗେଇ ସାରିଲା ପରେ ଏହାକୁ ଛାଡ଼ି ଦିଅନ୍ତୁ ସିଝିବା ପାଇଁ। କିନ୍ତୁ ଫ୍ଲେମ୍ର ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇବେ, ନହେଲେ ବାଇଗଣ ଆପଣଙ୍କର ଭଲ ଭାବରେ ସିଝିବ ନାହିଁ। ବର୍ତ୍ତମାନ ଏହାକୁ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍ ପାଇଁ, ସମ୍ପୂର୍ଣ୍ଣ ଆଳୁ, ବାଇଗଣ, ସୁଜନା ନାଡ଼ି ଯେମିତି ସିଝିଯିବ। ନିମକଡ଼ି ତ ଦେହ ପାଇଁ ବହୁତ ଭଲ। ଯେଉଁମାନେ ଆଳୁ ଖାଆନ୍ତି ନାହିଁ, ଡାଇବେଟିସ୍, ସେମାନେ ଆଳୁ ବଦଳରେ କଞ୍ଚା କଦଳୀ ମଧ୍ୟ ବ୍ୟବହାର କରିପାରିବେ। ଏହା ଦେହ ପାଇଁ ବହୁତ ଉପକାର। ତେଣୁ ଏହି କରିଟିକୁ ଖାଆନ୍ତୁ, ଦେହର ବହୁତ ଭଲ ରହିବ। ଆଖି ପ୍ରୋବ୍ଲେମ୍ ବି କିଛି ମାତ୍ରାରେ ସଲ୍ଭ ହେବ। ଦେଖନ୍ତୁ, ଏମିତି ଯେମିତି ସିଝୁଥିବ, ଏମିତି ଡବ ଡବ ହେଇକି ସିଝିବ ଯେମିତି। ପୁରା ସିଝିଗଲା ପରେ ପାଣି ମରିଯିବ ଏବଂ ପୁରା ପରିବା ସିଝି ଯାଇଥିବ, ତାପରେ ଯାଇ ବାହାର କରିବେ। ବର୍ତ୍ତମାନ ଦେଖନ୍ତୁ, ଆଳୁ, ସୁଜନା ନାଡ଼ି, ବାଇଗଣ ସିଝି ଯାଇଛି, ପାଣି ମଧ୍ୟ ମରିଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ ଢାଳି ଦିଅନ୍ତୁ। ବର୍ତ୍ତମାନ କରେଇରେ କିଛି ତେଲ ନେଇ ଗରମ କରିଦିଅନ୍ତୁ। ସେଥିରେ ଶୁଖିଲା ଲଙ୍କା ପକେଇ ଦିଅନ୍ତୁ। ବର୍ତ୍ତମାନ ଶୁଖିଲା ଲଙ୍କାଟି ଟିକେ ଭାଜି ହୋଇଗଲା ପରେ, ଭାଜି ଭାଜି ହୋଇଯାଉ, ତାପରେ ପିଆଜ ପକେଇବେ। ବର୍ତ୍ତମାନ ପିଆଜ ପକେଇ ଦିଅନ୍ତୁ। କଟା ହୋଇଥିବା ପିଆଜକୁ ପକେଇ ଦିଅନ୍ତୁ। ତାପରେ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ। ଗୋଟେ ମିନିଟ୍ ପରେ ତାପରେ ଯେଉଁ ଆପଣଙ୍କର ନିମ ପତ୍ର ରଖିଥିବେ, ନିମ ଯେଉଁ ରଖିଥିବେ କଡ଼, ତାକୁ ତେଲରେ ପକେଇ ଦିଅନ୍ତୁ। ତେଲରେ ପକେଇ ତାକୁ ଭଲ ଭାବରେ ଭାଜନ୍ତୁ। ବର୍ତ୍ତମାନ ଆପଣ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ଚାଲନ୍ତୁ। ଭାଜି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ପିଆଜ ଏବଂ ନିମ କଡ଼ିର ଗୁଣ୍ଡ ସମ୍ପୂର୍ଣ୍ଣ ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ତାକୁ ଢାଳି ଦିଅନ୍ତୁ। ଢାଳି ସାରି ଏମିତି ମିକ୍ସ କରିଦିଅନ୍ତୁ ଭଲ ଭାବରେ। ତାପରେ 5 ମିନିଟ୍ ପାଇଁ ଆଞ୍ଚରେ ବସେଇ ତାପରେ ବାହାର କରିଦେବେ। ବର୍ତ୍ତମାନ ଦେଖନ୍ତୁ, ୟା ରଙ୍ଗ କେତେ ସୁନ୍ଦର ହୋଇଛନ୍ତି। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ ଢାଳି ଦିଅନ୍ତୁ ଏବଂ ଏହାକୁ ଟେଷ୍ଟ କରି ଖାଆନ୍ତୁ। ଦେଖନ୍ତୁ, ଆପଣଙ୍କର ନିମ୍ବ କଢ଼ି ସୁଜନା ନାଡ଼ିର ତରକାରୀ ପ୍ରିପେୟାର ହେଇଗଲା। ବର୍ତ୍ତମାନ ଏହାକୁ ଖାଆନ୍ତୁ ଏବଂ ମଜା ନିଅନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।